ଏବେ ଆସନ୍ତୁ ଦେଖିବା ପାଲ ଲହଡ଼ାରେ କ'ଣ ରହିଛି ଭୋଟରଙ୍କ ମୁଡ୍ ଓ ମତ। ଆଜ୍ଞା ଆସନ୍ତି ନେତା ମନ୍ତ୍ରୀ ଆସନ୍ତି ଭୋଟ ଇଲେକ୍ସନରେ କୁହନ୍ତି ଆଉ ଆମେ ଏଇଟା କରିଦେବୁ ହେଇଟା କରିଦେବୁ ହେଲେ କିଛି କରନ୍ତିନି। ଆମେ ଭୋଟ ଦେଇଦେ ଦେଇକି ସାରି ଆସୁ ଘରେ ଦେଖିଲା ବେଳେ କେତେ ଦିନ ଗଲା ବେଳେ କିଛି ନାହିଁ। ବିଜୁ ଜନତା ଦଳର ସବୁ ଏମଏଲ୍ ଅଛନ୍ତି କେବଳ ନବୀନ ପଟ୍ଟନାୟକ ଛାଡ଼ିଦେଲେ ଆଉ ସବୁତିକ ସମସ୍ତେ ଚାପରେ ସେ ନିଜକୁ ବି ଭରସା ନାହିଁ ଯେ କାଲି ସକାଳେ ମୁଁ ଟିକେଟ୍ ପାଇବି ନା ନାହିଁ। ଆସନ୍ତି ଯେ ସାଇପଟୁ ଏମିତି ଆଡ଼େ ପଳାଇଯାନ୍ତି କେବେ ଏଇପଟେ ଆମ ଘର ପର୍ଯ୍ୟନ୍ତ ବି କେହି ଆସିନା ସେଇଟା ତ ଆସିଲେ କହନ୍ତି ଆ କରିଦେବୁ ସେ କରିଦେବୁ ଭୋଟ ପାଇଲେ ଆଉ କେହି ନାହିଁ ସରିଲା ପରେ ସରିଲା କଷ୍ଟ ତ ଲାଗୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।